ପଢ଼ା ପଣ୍ଡିତ ଏକ ମାନେ ହସିବା କଥା। କିଭଳି ବିଦ୍ୱାନ ମାନେ ବା ପାଠ ପଢୁଆ ଲୋକମାନେ ନିଜ ନିଜ ଭିତରେ ଅମେଳ ଥାଏ ସେମାନଙ୍କର, ସେମାନେ ଗୋଟେ ଗୋଟେ କଥା ତାଙ୍କର ଏଇଭଳି ସୃଷ୍ଟି କରିଥାଏ ଯାହାକି ଗପରେ ପରିଣତ ହେଇଯାଏ। ମୁଁ କହୁଛି ସେତେବେଳେ ଆମର ଥିଲେ ଅଜିତ କୁମାର ତ୍ରିପାଠୀ, ଯିଏକି ଜଣେ ନାମଜାଦା ଚିଫ ସେକ୍ରେଟାରୀ ଭାବରେ ଓଡ଼ିଶାରେ ପରିଚିତ ଥିଲେ। ତାଙ୍କରି ସମୟର କଥା। ସେତେବେଳେ ଜଣେ ଚିତ୍ରକର ନିଜକୁ ସେ ଜଣେ ବିଶିଷ୍ଟ ମାନେ ପ୍ରତ୍ନତତ୍ତ୍ୱବିଦ ବୋଲି ନିଜକୁ ପରିଚୟ ଦେଉଥାନ୍ତି। ପ୍ରତ୍ନତତ୍ତ୍ୱବିଦ ଏବଂ ଚିତ୍ରକର ଏ ଦୁଇଟି ହେଉଛି ଦିଟା ଅଲଗା ଅଲଗା ଧନ୍ଦା। ଅଜିତ କୁମାର ତ୍ରିପାଠୀ ସେ ଜଣେ ପ୍ରତ୍ନତତ୍ତ୍ୱବିଦ ଏବଂ ମହାପଣ୍ଡିତ। ସେ ତାଙ୍କର ଇତିହାସ ଉପରେ ଗଭୀରତା ରହିଛି ଏବଂ ତାଙ୍କର ପାଖ ଲୋକ ଭାବରେ ମୁଁ ସେତେବେଳେ ଥାଏ। ଅଫିସିଆଲ ନଥାଏ, କିନ୍ତୁ ତାଙ୍କ ସାଙ୍ଗେ ବ୍ୟକ୍ତିଗତ ସମ୍ପର୍କ ମୋର ବହୁତ ଥାଏ। ସେ ଯେହେତୁ ପ୍ରତ୍ନତତ୍ତ୍ୱରେ ତାଙ୍କର ବିଶେଷ ଆକୃଷ୍ଟତା ଥାଏ, ବହୁତ ଲୋକ ସେହି ସମୟ ବିଷୟକୁ ନେଇ ତାଙ୍କ ପାଖକୁ ତାଙ୍କର ନିକଟତର ହେବା ପାଇଁ ଚାହାନ୍ତି। ସେଇଭଳି ଜଣେ ଚିତ୍ରକର ନିଜକୁ ପ୍ରତ୍ନତତ୍ତ୍ୱବିଦ ଭାବରେ ପରିଚୟ ଦେଇ ତାଙ୍କ ପାଖକୁ ଯାଇ ପହଞ୍ଚିଲେ। ସେ ତ ଅବସର ସମୟରେ ଏଇସବୁ ଆଲୋଚନାକୁ ଭାରି ଭଲ ପାଆନ୍ତି। ସେ ଥରେ ସେଇ ଚିତ୍ରକର ମହୋଦୟ ଗୁଡ଼ିଏ ଖପରା ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରି, ପ୍ରାୟ ବ୍ୟାଗଟା ପୁରିଥାଏ, ବଡ଼ ବ୍ୟାଗ। ସେ ଯାଇ ତାଙ୍କ ପାଖରେ ପହଞ୍ଚି କହିଲେ, ସାର୍ ମୁଁ ଏଇଟାକୁ ମହାନଦୀ କୂଳରୁ ସବୁ ଗୋଟେଇଛି। ସେ ସେଇଠୁ କିଛିଟା ଦେଖିଲେ ଏବଂ କହିଲେ, ମୁଁ ତ ଆପରେ ଏତେଟା ପୋଖତ ଜ୍ଞାନ ମୋର ନାହିଁ, ତେଣୁ ଆକୁ ଜଣେ ପ୍ରତ୍ନତତ୍ତ୍ୱବିଦ ଯୋଉମାନେ ଜାଣିଛନ୍ତି ତାଙ୍କ ପାଖକୁ ନେଇକିରି ଯାଆନ୍ତୁ, ତାଙ୍କଠୁ ବୁଝିକିରି ଆସନ୍ତୁ। ଏହା କହି ସେ କ'ଣ କଲେ ନା, ସେ କେତୋଟି ନିର୍ଦ୍ଦିଷ୍ଟ ଲୋକଙ୍କୁ ଟେଲିଫୋନରେ କହିଦେଲେ ଯେ ତମେ ମୁଁ ଜଣେ ଲୋକଙ୍କୁ ପଠଉଛି, ଯିଏକି ଜଣେ ବଡ଼ ପଣ୍ଡିତ ପ୍ରତ୍ନତତ୍ତ୍ୱବିଦ। ସେ ଆପଣଙ୍କର କେତୋଟି ଖପରା ଦେବେ ଏବଂ ସେଟାକୁ ଆପଣ ଟିକେ ଏକ୍ଜାମିନ କରି କହିବେ କୋଉ ସମୟର। ସେ ଭଦ୍ରଲୋକ କ'ଣ କଲେ ନା, ସେ ଖପରା ଗୁଡ଼ାକ ନେଇକି ପ୍ରଥମେ ଦେବରାଜ ପ୍ରଧାନ ଆମର ଥାନ୍ତି, ବୁଦ୍ଧିଷ୍ଟ ଯୁଗର ବୁଦ୍ଧିଷ୍ଟ ପରମ୍ପରା ଉପରେ ତାଙ୍କର ଗଭୀରତା ରହିଛି, ବହୁତ ବହି ବି ଲେଖିଛନ୍ତି। ସେ ତାଙ୍କ ପାଖକୁ ନେଇକିରି ଗଲେ। ସେ ଯେତେବେଳେ ତାଙ୍କ ପାଖକୁ ଏଇଟାକୁ ନେଇକିରି ଗଲେ, ସେ ତ ବୌଦ୍ଧ ଇତିହାସ ଉପରେ ତାଙ୍କର ଗଭୀରତା ରହିଛି ଏବଂ ସେ ଦିଗରେ ସେ ନିଜେ PhD ବି କରିଛନ୍ତି। ସେ ତାକୁ ଦେଖି ପକେଇଲେ ଏବଂ ଦେଖି ପକେଇ କ'ଣ ସେଥିରୁ ସେ ବୁଝିଲେ, ସେ ଜାଣିଥିବେ। ସେ କହିଲେ, ଆରେ ହେଇ ତମେ ଏଗୁଡ଼ାକ କୋଉଠୁ ତମେ ପାଇଲ? ନା ଆଜ୍ଞା ମହାନଦୀ କୂଳରୁ। ନା ଆରେ ବଢ଼ିଆ ଜିନିଷ ଗୁଡ଼ାକ, ଏ ସବୁ ବୌଦ୍ଧ ଯୁଗର। ବୌଦ୍ଧ ଯୁଗର ମାନେ ଇଏ ପ୍ରାୟ 2000 ବର୍ଷ ପାଖାପାଖି। ତୁମେ ଆଣିକିରି ଏଟାକୁ ଇଏ ଦିଅ, ମ୍ୟୁଜିୟମରେ ଏହାକୁ ଦାଖଲ କର। ତାପରେ ଜଣେ ଏକ୍ସପର୍ଟ ଦରକାର, ଯିଏ ଖପରା ଉପରେ ବିଶେଷ ଭାବରେ ଜାଣିଛନ୍ତି। ଇଏ ସେଇଠୁ କହିଲେ, ତୁମେ କିଛି ଅସୁବିଧା ହେବନି, ମୁଁ ଦଲ ସାର୍ଟିଫିକେଟ କରିଦେବି, ତୁମେ ଦିଅ। ସେ କଥା କହିବା ପରେ ଇଏ ଟିକେ ଆଗକୁ ଯାଇକି ତାଙ୍କର ଆଉ ଜଣେ ଭଦ୍ରଲୋକ ଯିଏ ଅଛନ୍ତି, ଯିଏକି ଗଙ୍ଗ ପିରିୟଡ଼ ଉପରେ, ମାନେ 1200 ଖ୍ରୀଷ୍ଟାବ୍ଦ 1000ରୁ 1200 1400 ହବ,
ଏଇ ପିରିୟଡ଼ରେ ସେ ଖପରା ବୋଲି ସେ କହିଲେ। କାରଣ ସେ ନିଜେ ଯେଉଁ ଦ୍ୱିତୀୟ ଲୋକ ପାଖକୁ ଗଲେ ସେ କ'ଣ କରିଛନ୍ତି ନା ସେ ଗଙ୍ଗ ପିରିୟଡ଼ ଉପରେ ସେ PhD କରିଛନ୍ତି। ସେ ତାଙ୍କ ପାଖକୁ ଗଲା ପରେ ସେ ସେତୁଟାକୁ ଦେଖିଲେ ଏବଂ ଦେଖିକି ସେ କହିଲେ ଯେ ଏଗୁଡ଼ିକ ସବୁ ତୁମେ ମ୍ୟୁଜିୟମକୁ ଦାନ କରିଦିଅ। ଇଏ ସେଠୁ କହିଲେ ମ୍ୟୁଜିୟମକୁ ଦାନ କରି ଜଣଙ୍କ ସାର୍ଟିଫିକେଟ୍ ଦରକାର ଗଙ୍ଗ ପିରିୟଡ଼ର ବୋଲି। ସେ କହିଲେ ହଁ ମୁଁ କରିଦେବି ତୁମେ ନିଅ। ତା ବାଦ ସେ ସେଇ ମ୍ୟୁଜିୟମର ଜଣେ ଭଦ୍ରଲୋକ ଆଉ ଜଣେ ଅଛନ୍ତି ପଣ୍ଡିତ ଯିଏକି ମ୍ୟୁଜିୟମର ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ପାଖକୁ ନେଇକରି ଗଲେ। ସେ କହିଲେ ଆରେ ହେ ତୁ ଏଗୁଡ଼ାକ ଆଣିଲୁ ଯେ ଏଗୁଡ଼ାକ ତ ସବୁ ମଶାଣି କପଡ଼ା, ତୁ କ'ଣ ଆକୁ ଆଣିଲ? ନା ଆଜ୍ଞା ଜଣେ କହିଲା ବୌଦ୍ଧ ଯୁଗର, ଜଣେ କହିଲେ ଗଙ୍ଗ ପିରିୟଡ଼ର, ଆପଣ ଆଉ କହୁଛନ୍ତି ଏହାର ମଶାଣି କପଡ଼ା। କଥାଟାର କାରଣ ହେଲା ଇଏ ଯେଉଁ 3 ଜଣଙ୍କ ପାଖକୁ ନେଲେ 3 ଜଣଙ୍କର କାହା ସହିତ କାହାର ପଡ଼େନି ଏବଂ ସମସ୍ତେ ପରସ୍ପର ନାଁରେ ସବୁ ମକଦ୍ଦମା କରିଛନ୍ତି କୋର୍ଟରେ। ଏବଂ ଯିଏ 3 ଯାକ ସେ ଯେତେବେଳେ ଯାଉଥିବେ ଏଠି ଜଣେ ଆଉ ଜଣେ ବାଟରେ ଯିବ ବା ସେ ବାଟରେ ଯାଆନ୍ତିନି, ଏଇଭଳି 3 ଜଣ ଥିଲେ। କିନ୍ତୁ ଇଏ ଯେଉଁ ପଣ୍ଡିତ ମହାଶୟ ଖପରା ପଣ୍ଡିତ ଯାହା କହୁଛି ମୁଁ, ସେ ନେଇକରି ଗଲେ ସେ ଜାଣନ୍ତିନି ଯେ 3 ଜଣଙ୍କର ପଡ଼ୁଛି କି ନ ପଡ଼ୁଛି। ସେ କହିଲେ ତୁ ଏ ମଶାଣି କପଡ଼ା ଗୁଡ଼ାକ ନେଇକରି ଆସିଲୁ କାହିଁକି? ଫୋପାଡ଼ା କହି ସେ ତାଙ୍କର ଯିଏ ଥିଲା ପିଅନ ସେ ତାକୁ କହିଲେ ଆକୁ ଫୋପାଡ଼ି ଦେ। ସେ କ'ଣ କଲେ ନା ସେ କପଡ଼ା ବେଗଟାକୁ ଧରିକି ତାକୁ ତଳକୁ ମ୍ୟୁଜିୟମ ଉପର ମହଲାରେ ବସନ୍ତି, ସେ ତଳକୁ ସେଗୁଡ଼ାକ ସବୁ ଫୋପାଡ଼ି ଦେଲେ। ଫୋପାଡ଼ିକିରି ଅଜିତ ତ୍ରିପାଠୀକି ଟେଲିଫୋନ୍ରେ କହିଲେ ଆଜ୍ଞା ଗୁଡ଼ାକ ମଶାଣି କପଡ଼ା, ଆଉ ଇଏ ଧରିକିରି ବୁଲୁଛି କ'ଣ? ନା ରେ ମଶାଣି କପଡ଼ା ଦେବେ? ନା ହଁ। ନା ତମେ ଠିକ୍ ଜାଣିଛ? ନା ହଁ ଆଜ୍ଞା କଳା ମଶାଣି କପଡ଼ା ଗୁଡ଼ାକ କଳା ଚୁଟି ନେଇ ଏଗୁଡ଼ାକ କ'ଣ ଧରିକି ବୁଲୁଛି। କହି ସେ ତାଙ୍କ ଘରକୁ ବି ସେ ତୃତୀୟ ଅଫିସର ଯିଏ ଥିଲେ ତାଙ୍କ ଘରକୁ କହିଦେଲେ ତାଙ୍କ ସ୍ତ୍ରୀକି। ସେଇ ମ୍ୟୁଜିୟମ ପଛପଟେ ସେ ତାଙ୍କର କ୍ୱାର୍ଟର ପାଇଥାନ୍ତି, ସେ ତାଙ୍କୁ କହିଦେଲେ ଆଜ୍ଞା ସେଗୁଡ଼ାକ ସବୁ ମଶାଣି କପଡ଼ା ତମ ଘରେ ଆଣିକିରି ତାକୁ ରଖିଛ? ସେ କହିଲେ ଆଚ୍ଛା। ତେଣୁ ମୋ ଘର ମରାରା ହେଲା। କହି ସେ ଜଣେ ବ୍ରାହ୍ମଣକୁ ଡକେଇ ଘର ପରପତା ସଫା ସୁତରା ସବୁ କଲେ। କିଛି ସମୟ ପରେ ଏ ପଣ୍ଡିତ କ'ଣ କଲେ ନା କପଡ଼ା ତକ ଧରି ଯାଇ ଘରେ ପହଞ୍ଚିଲା ବେଳକୁ ତାଙ୍କ ସ୍ତ୍ରୀ ମାନେ ଗର୍ଜନ କରି ଛାଞ୍ଚୁଣି ଧରି ବାହାରି ପଡ଼ିଲେ ଆଉ କହିଲେ ତମେ ବାହାରେ ଘରୁ ଇଏ ମୋ କପଡ଼ା ଗୁଡ଼ାକ ନେଇକି ମଶାଣିରେ ଫୋପାଡ଼। ସେ ତ ଫୋପାଡ଼ିଲେ ନାହିଁ, ପିଲାମାନେ ଲାଗିଗଲେ ସେ ମଶାଣି ତକ ନେଇ ସେ କପଡ଼ା ତକ ନେଇଗଲେ, ନେଇକରି ମଶାଣିରେ ପକାଇ ଦେଲେ। ତା ବାଦ ଗୋଟେ ବାରିକକୁ ଡାକି ତାଙ୍କୁ କ୍ଷୀର କରେଇଲେ। ସେଇଠୁ ତା ଠାକୁରଙ୍କର ପାଣି ଆଣିକିରି ତାକୁ ପିଆଇଲେ। ଘରେ ହୋମ କରାଗଲା। ଇଏ ସେଇଠୁ ଆଙ୍କର ଯେଉଁ ବୁଟୁଳାଟି ଥିଲା ଇଏ ବୁଝାଟି ସେଇଠି ମ୍ୟୁଜିୟମ ତଳେ ଫୋପଡ଼ା ହେଇଥିଲେ। ସେ ବୋଧେ ଆଜି ପର୍ଯ୍ୟନ୍ତ ଥିବ। ଇଏ ଗପ ସେତେବେଳେ ଏମିତିଆ ପ୍ରକାର ହାସ୍ୟରୋଳ ସୃଷ୍ଟି କଲା ଯେ ସେକ୍ରେଟେରିଏଟ୍ରେ ଆକୁ ସମସ୍ତେ ଏ କଥାଟାକୁ ଦିନା କେତେ ତାଙ୍କ ନିଜ ଭିତରେ ଆଲୋଚନା କରନ୍ତି ଏବଂ ହସନ୍ତି। ଏ ହେଉଛନ୍ତି ସେ ସମସ୍ତେ ଗଲେଣି, କେହି ଆଉ ନାହାନ୍ତି, କିନ୍ତୁ ଗପଟା ରହିଛି। ୟାର ଏକ୍ଜିଷ୍ଟେନ୍ସଟା କେତେ ଦିନ ତାର ଲୋକମାନଙ୍କ ଭିତରେ ବିଚାର କରିବେ, କେଇ ଦିନ ରହିପାରିବ ବା ଗପଟା ବଞ୍ଚିବ କେଇ ଦିନ। କିନ୍ତୁ ଏଇଭଳି ଏକ ବାସ୍ତବତା ଥିଲା ଏବଂ ଲୋକମାନେ ଆକୁ ସେତେବେଳେ କୁହାକୁହି ନିଜ ଭିତରେ ହସୁଥିଲେ।